ଆପଣ ଜାଣିଛନ୍ତି କି ଏଲ୍ଆଇସି କନ୍ୟାଦାନ ନାମରେ କୌଣସି ପଲିସି ହିଁ ନାହିଁ? ଏହି ଭିଡ଼ିଓରେ ଆଜି ମୁଁ କାହାକୁ ଭୟ ଦେବା ପାଇଁ ନୁହେଁ, ବରଂ ସତ୍ୟକୁ ସରଳ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କ ପାଖରେ 7 ମିନିଟ୍ ଅଛି, ତେବେ ଏହି ବିଷୟରେ ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିଅର କରିଦେଉଛି ଏବଂ ଶେଷରେ ଗୋଟିଏ ବୋନସ୍ ଟିପ୍ ମଧ୍ୟ ବତେଇଦେବି। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଲେ। ଏଲ୍ଆଇସିର କୌଣସି ଅଫିସିଆଲ କନ୍ୟାଦାନ ପଲିସି ନାହିଁ। ଏହା ନିଜେ ଏଲ୍ଆଇସି ବି ମନା କରିଛି। ତାହେଲେ ଏଲ୍ଆଇସିର କନ୍ୟାଦାନ ପଲିସି ବୋଲି ସମସ୍ତେ କାହିଁକି କହୁଛନ୍ତି ଏବଂ ଯେଉଁ ପଲିସିକୁ କନ୍ୟାଦାନ ପଲିସି କୁହାଯାଉଛି, କ'ଣ ପ୍ରକୃତରେ ସେ ପଲିସି କନ୍ୟାଦାନର ଯୋଗ୍ୟ କି ନାହିଁ? ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ନମସ୍କାର ବନ୍ଧୁଗଣ, ବୁଦ୍ଧିଆର ଅର୍ଥନୀତି ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସମସ୍ତେ କହୁଥିବା ଏଲ୍ଆଇସି କନ୍ୟାଦାନ ପଲିସିଟି ହେଉଛି ଏଲ୍ଆଇସିର ଜୀବନ ଲକ୍ଷ୍ୟ ପ୍ଲାନ୍, ଯାହାକୁ 733 ପ୍ଲାନ୍ ନମ୍ବରରେ ଜଣାଯାଏ। ତାହେଲେ ଏହି ପ୍ଲାନ୍ରେ ଏମିତି କ'ଣ ଅଛି ଯେ ଲୋକେ ଏହାକୁ କନ୍ୟାଦାନ କହୁଛନ୍ତି? ତାକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଏହି ପ୍ଲାନ୍କୁ ବୁଝିବାକୁ ହେବ। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଏହି ପ୍ଲାନ୍କୁ ବୁଝିବା, ତାପରେ ଆମେ ଏଇଟା କନ୍ୟାଦାନ ପଲିସି କି ନାହିଁ ତାକୁ ଦେଖିବା। ଏହି ପ୍ଲାନ୍ ଏକ participating non link individual saving life insurance plan। ସରଳ ଭାଷାରେ କହିଲେ ଏହାର ଅର୍ଥ ହେଉଛି, ଆପଣ ଯେଉଁ ପ୍ରିମିୟମ୍ ଦେବେ ତାକୁ କମ୍ପାନୀ ସେୟାର ବଜାର କିମ୍ବା ଇକ୍ୱିଟିରେ ନିବେଶ କରିବ ନାହିଁ। ତେଣୁ ଆପଣଙ୍କୁ ବଜାର ସମ୍ବନ୍ଧୀୟ କୌଣସି ବିପଦ ରହିବ ନାହିଁ ଏବଂ ପ୍ରତିବର୍ଷ କମ୍ପାନୀ ଯେଉଁ ବୋନସ୍ ଘୋଷଣା କରେ, ତାହା ଆପଣଙ୍କୁ ନିଶ୍ଚୟ ଭାବେ ମିଳିବ ଏବଂ ପଲିସି ଶେଷରେ ଏକ ସୁରକ୍ଷିତ ମ୍ୟାଚୁରିଟି ବେନିଫିଟ୍ ବି ମିଳିବ। ଏହା ସହିତ ପଲିସି ସମୟରେ ଆପଣଙ୍କ ଲାଇଫ୍ କଭର ମଧ୍ୟ ରହିବ। ଏବେ ଦେଖିବା ପଲିସିର ସର୍ତ୍ତାବଳୀ କ'ଣ କ'ଣ ରହିଛି। ପଲିସି କରିବାକୁ ହେଲେ ସର୍ବନିମ୍ନ 18 ବର୍ଷ ହେବା ଦରକାର ଏବଂ ସର୍ବାଧିକ ବୟସ 50 ବର୍ଷ ହେବା ଦରକାର। ପଲିସି ଅବଧି 13 ବର୍ଷରୁ 25 ବର୍ଷ ମଧ୍ୟରେ କୌଣସି ବି ଟର୍ମ ନେଇପାରିବେ। ପ୍ରିମିୟମ୍ ଦେବା ଅବଧି ପଲିସି ଅବଧିରୁ 3 ବର୍ଷ କମ୍ ହେବ। ଯେମିତିକି ଯଦି ଆପଣ 21 ବର୍ଷର ପଲିସି କରୁଛନ୍ତି, ତାହେଲେ ମାତ୍ର 18 ବର୍ଷ ପ୍ରିମିୟମ୍ ଦେବାକୁ ପଡ଼ିବ। ଏହି ପ୍ଲାନ୍ରେ ସର୍ବନିମ୍ନ ବୀମା ରାଶି ହେଉଛି 2 ଲକ୍ଷ ଟଙ୍କା ଏବଂ ସର୍ବାଧିକ ବୀମା ରାଶିର କୌଣସି ସୀମା ନାହିଁ। ଏହା ଆପଣଙ୍କର ଆୟ ଉପରେ ନିର୍ଭର କରେ। ଚାଲନ୍ତୁ ଏକ ଉଦାହରଣ ସହ ବୁଝିବା। ମନେ କରନ୍ତୁ, ଜଣେ 30 ବର୍ଷୀୟ ବ୍ୟକ୍ତି 25 ବର୍ଷ ପାଇଁ 10 ଲକ୍ଷ ଟଙ୍କାର ବୀମା ନେଉଛନ୍ତି। ତାହେଲେ ତାଙ୍କୁ ମାତ୍ର 22 ବର୍ଷ ପାଇଁ ପ୍ରିମିୟମ୍ ଦେବାକୁ ପଡ଼ିବ। ସେ ଦୃଷ୍ଟିରୁ ଦେଖିଲେ ତାଙ୍କୁ ବାର୍ଷିକ 41,109 ଟଙ୍କା ଦେବାକୁ ପଡ଼ିବ ଏବଂ ଟୋଟାଲରେ ଆମେ ଯଦି ଦେଖିବା, 22 ବର୍ଷରେ 9,04,398 ଟଙ୍କା ପାଖାପାଖି ପଡ଼ିବ। ତେବେ ଚାଲନ୍ତୁ ଦେଖିବା ଏହାର ମ୍ୟାଚୁରିଟି ବେନିଫିଟ୍ କେମିତି ମିଳିପାରେ। ଜୀବନ ଲକ୍ଷ୍ୟ ପଲିସିର ସର୍ତ୍ତାବଳୀ ଅନୁସାରେ ଏହାର ମ୍ୟାଚୁରିଟି ବେନିଫିଟ୍ରେ ପଲିସିଧାରୀଙ୍କୁ ବୀମା ରାଶି plus bonus plus final additional bonus ପ୍ରଦାନ କରାଯାଏ। ମାନେ ଯଦି ଆମେ ଦେଖିବା, ବୀମା ରାଶି 10 ଲକ୍ଷ ଟଙ୍କା ପ୍ଲସ୍ ବୋନସ୍ ଆଜିର ରେଟ୍ ହିସାବରେ ଦେଖିଲେ 11,50,000 ଟଙ୍କା ପ୍ଲସ୍ ଫାଇନାଲ ଏଡିସନାଲ ବୋନସ୍ 4,50,000 ଟଙ୍କା ହେଉଛି। ତାହେଲେ ସର୍ବମୋଟ ତାଙ୍କର ମ୍ୟାଚୁରିଟି ବେନିଫିଟଟା 26 ଲକ୍ଷ ପାଖାପାଖି ମିଳିବ। ଏବେ ଦେଖିବା ଏହି ପଲିସିରେ ଆଉ କ'ଣ କ'ଣ ସୁବିଧା ରହିଛି। ଏହି ପଲିସିରେ ଋଣ ଏବଂ ସରେଣ୍ଡରର ସୁବିଧା ବି ଅଛି। ପଲିସିର ଗୋଟିଏ ବର୍ଷ ପରେ ଆପଣଙ୍କର ଜରୁରୀକାଳୀନ ଟାଇମରେ ଆପଣ ଲୋନ୍ ନେଇପାରିବେ କିମ୍ବା ପଲିସି ବନ୍ଦ କରିପାରିବେ। କିନ୍ତୁ ପଲିସି ବନ୍ଦ କରିବା ପାଇଁ କେବେ ବି ମୁଁ ପରାମର୍ଶ ଦେବି ନାହିଁ, କାରଣ ଅଧାରୁ ଯଦି ଆପଣ ପଲିସି ବନ୍ଦ କରୁଛନ୍ତି, ତେବେ ବହୁତ କ୍ଷତି ସହିବାକୁ ପଡ଼ିବ। ଏହି ପଲିସିରେ ଫ୍ରି ଲୁକ୍ ପିରିୟଡ଼ ହେଲା, ଯଦି ଆପଣ ପଲିସିର ସର୍ତ୍ତାବଳୀରେ ସନ୍ତୁଷ୍ଟ ନୁହନ୍ତି, ତେବେ 30 ଦିନ ମଧ୍ୟରେ ଏହାକୁ କ୍ୟାନସେଲ୍ କରିପାରିବେ। ଗ୍ରେସ୍ ପିରିୟଡ଼ ମାନେ ହେଲା, ଯଦି ଆପଣଙ୍କର ପଲିସିର ପ୍ରିମିୟମ୍ ପୈଠ କରିବାର ସମୟ ସୀମା ପାର ହେଇଯାଇଛି, ତେବେ ମାସିକ ପ୍ରିମିୟମ୍ ପାଇଁ 15 ଦିନ ଏବଂ ଅନ୍ୟ ମୋଡ୍ ଯେମିତିକି କ୍ୱାର୍ଟରଲି, ହାଫ୍ ଇୟରଲି, ଇୟରଲି ପାଇଁ 30 ଦିନର ଅତିରିକ୍ତ ସମୟ ଥାଏ ପଲିସି ଚଲାଇବା ପାଇଁ। ରିଭାଇଭାଲ ମାନେ କ'ଣ? ରିଭାଇଭାଲ ମାନେ ହେଲା, 6 ମାସରୁ ଅଧିକ ବନ୍ଦ ହୋଇଥିବା ପଲିସିକୁ ଆପଣ 5 ବର୍ଷ ମଧ୍ୟରେ ପୁଣି ଥରେ ଚାଲୁ କରିପାରିବେ। ଏହି ପଲିସିରେ ଟ୍ୟାକ୍ସ ଫାଇଦା କ'ଣ? ପ୍ରିମିୟମ୍ ଉପରେ ସେକ୍ସନ 80C ଏବଂ ମ୍ୟାଚୁରିଟି ଉପରେ ସେକ୍ସନ 10(10D) ଅନୁସାରେ ଟ୍ୟାକ୍ସ ମଧ୍ୟ ଛାଡ଼ ମିଳେ। ଏବେ ଆସନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା, ଯେଉଁଥିପାଇଁ ସମସ୍ତେ ଏହି ପଲିସିକୁ କନ୍ୟାଦାନ ପଲିସି କହୁଛନ୍ତି। ଯଦି ଦୁର୍ଭାଗ୍ୟବଶତଃ ପଲିସି ସମୟରେ ପଲିସିଧାରୀଙ୍କର ମୃତ୍ୟୁ ହୁଏ, ତେବେ କ'ଣ ହେବ, କେବେ ଭାବିଛନ୍ତି କି? ପ୍ରଥମ ହେଲା, ପ୍ରିମିୟମ୍ ମାଫ ହେଇଯିବ। ମୃତ୍ୟୁ ପରେ ପରିବାରକୁ ଆଉ ଗୋଟିଏ ବି ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ। ଦ୍ୱିତୀୟରେ ହେଲା, ବାର୍ଷିକ ଆୟ ମିଳିବ। ଏଲ୍ଆଇସି ବୀମା ରାଶିର 10% ଟଙ୍କା ପ୍ରତିବର୍ଷ ପରିବାରକୁ ଘର ଚଳାଇବା ପାଇଁ ଦେବ, ଅର୍ଥାତ୍ ଝିଅର ପାଠପଢ଼ାରେ ଯେମିତି କିଛି ଅସୁବିଧା ହେବନି। ତୃତୀୟରେ ହେଲା, ମ୍ୟାଚୁରିଟି ସମୟରେ ବଡ଼ ଅଙ୍କର ଟଙ୍କା ମିଳିବ। ପଲିସି ଅବଧି ଶେଷ ହେବା ପରେ ମ୍ୟାଚୁରିଟି ସମୟରେ ପରିବାରକୁ ପୁଣି ଥରେ ବୀମା ରାଶିର 110% ସହ ବୋନସ୍ ମଧ୍ୟ ମିଳିବ, ଯାହାଦ୍ୱାରା ଝିଅର ବାହାଘରରେ କିଛି ଅସୁବିଧା ହେବନି। ଉଦାହରଣ ଯଦି ଦେଖିବା, ଯଦି ବୀମା ରାଶି 10 ଲକ୍ଷ ଏବଂ 21 ବର୍ଷ ଅବଧି ହୋଇଥିବ ଏବଂ ପଲିସିର ଚତୁର୍ଥ ବର୍ଷରେ ପଲିସିଧାରୀର ମୃତ୍ୟୁ ହୁଏ, ତେବେ ପରବର୍ତ୍ତୀ 17 ବର୍ଷ ପର୍ଯ୍ୟନ୍ତ ନୋମିନିକୁ ବାର୍ଷିକ ଆୟ ହିସାବରେ ବୀମା ରାଶିର 10% ଅର୍ଥାତ୍ 1 ଲକ୍ଷ ଟଙ୍କା ପ୍ରତିବର୍ଷ ମିଳିବ ଏବଂ ପଲିସି ଅବଧି ଶେଷ ହେଲେ ମେଚୁରିଟି ସମୟରେ ନୋମିନିକୁ ବୀମା ରାଶିର 110% ଅର୍ଥାତ୍ 11 ଲକ୍ଷ ଟଙ୍କା ପ୍ଲସ୍ ସମସ୍ତ ବୋନସ୍ ମିଳିବ। ତାହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ମୁଁ ବି ଭାବୁଛି ଯେ ଏହା ଏକ କନ୍ୟାଦାନ ପଲିସି? ଉତ୍ତର ହେଲା ନା, କାରଣ ଏଲ୍ଆଇସି ନିଜେ ମନା କରିଛି, ତାର କୌଣସି କନ୍ୟାଦାନ ପଲିସି ନାହିଁ। ଏହି ନାଁଟା ସୋସିଆଲ ମିଡ଼ିଆ, ବ୍ଲଗର, ଇନଫ୍ଲୁଏନ୍ସର ଏବଂ ଏଜେଣ୍ଟ ମାନେ ନିଜ ମାର୍କେଟିଂ ପାଇଁ ବ୍ୟବହାର କରୁଛନ୍ତି। କାରଣ ହେଲା, ଏହି ପଲିସିଟି ଗୋଟିଏ ଲଙ୍ଗ ଟର୍ମ ଗ୍ୟାରେଣ୍ଟେଡ୍ ମ୍ୟାଚୁରିଟି ଏବଂ ବେନିଫିଟ୍ ଅଫ୍ ଡେଥକୁ ସଠିକ୍ ଭାବେ ପୂରଣ କରୁଛି। ଦ୍ୱିତୀୟରେ, ଯଦି ଆପଣଙ୍କର ପୁଅ ବି ଅଛି କି ଆପଣଙ୍କ ପୁଅ ଝିଅ କିଏ ନାହାନ୍ତି, ତେବେ ମଧ୍ୟ ଆପଣଙ୍କର ନୋମିନି ସମାନ ଲାଭ ପାଇପାରିବେ। ତେବେ ଏହି ପଲିସିକୁ କେବଳ କନ୍ୟାଦାନ ପଲିସି କହିବାଟା ଠିକ୍ କି? ଏବେ ଚାଲନ୍ତୁ ଆଜିର ବୋନସ୍ ଟିପ୍ ଦେଖିବା। ଏହି ପଲିସି ନେଲା ବେଳେ ଆପଣ ଟର୍ମ ରାଇଡରକୁ ନିଶ୍ଚୟ ନିଅନ୍ତୁ। ଯଦି ଆପଣ ଅତିରିକ୍ତ ପ୍ରିମିୟମ ଦେଇ ଟର୍ମ ରାଇଡର ନେଇଛନ୍ତି, ତେବେ ମୃତ୍ୟୁ ସମୟରେ ତୁରନ୍ତ ଆଉ 10 ଲକ୍ଷ ଟଙ୍କା ମଧ୍ୟ ମିଳିବ। ବନ୍ଧୁଗଣ, ଆଜି ଆମେ ଗୋଟିଏ କଥା ସ୍ପଷ୍ଟ ଭାବେ ବୁଝିଗଲୁ। ଏଲ୍ଆଇସିର କୌଣସି କନ୍ୟାଦାନ ପଲିସି ନାହିଁ, କିନ୍ତୁ କନ୍ୟା ପାଇଁ ଭବିଷ୍ୟତର ସୁରକ୍ଷାର ଦାୟିତ୍ୱ ଆମ ଉପରେ ନିଶ୍ଚୟ ଅଛି। ଜୀବନ ଲକ୍ଷ୍ୟ ବହୁତ ଭଲ ପଲିସି, କିନ୍ତୁ ଖରାପ ହେଉଛି ଭୁଲ ନାଁ ଦେଇ ଭୁଲ ଆଶା ସୃଷ୍ଟି କରିବା। ଆପଣ ହେଉଛନ୍ତି ଜଣେ ବାପା, ଜଣେ ମା କି ଜଣେ ଅଭିଭାବକ। ଆପଣ ନାମ ନୁହଁ, ବେନିଫିଟ୍ ଦେଖି ନିଷ୍ପତ୍ତି ନିଅନ୍ତୁ ଏବଂ ମନେ ରଖନ୍ତୁ, ଆମ ପିଲାଙ୍କର ଭବିଷ୍ୟତ ଇମୋସନାଲ ମାର୍କେଟିଂ ଉପରେ ନୁହଁ, ସଠିକ୍ ସୂଚନା ଉପରେ ଭିତ୍ତି କରିଥିବା ଉଚିତ। ଆପଣଙ୍କୁ କ'ଣ ଲାଗୁଛି? କ'ଣ ଏଲ୍ଆଇସିର ଜୀବନ ଲକ୍ଷ୍ୟ ପଲିସିକୁ କନ୍ୟାଦାନ ପଲିସି ବୋଲି ଡାକିବା ଠିକ୍ କି ଭୁଲ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏମିତି ସତ୍ୟ, ସରଳ ଓ ଭରସାଯୋଗ୍ୟ ଅର୍ଥନୀତି ଭିଡ଼ିଓ ଦେଖିବା ପାଇଁ ବୁଦ୍ଧିଆର ଅର୍ଥନୀତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।